ସମସ୍ତଙ୍କ ଘରେ ଯେତେବେଳେ ସଉଦା ସରିଯାଏ, ଘର ତମେ ସବୁଠୁ ସାନ ହେଇଥିବ, ଛୋଟ ପିଲା ହେଇଥିବ, ତମକୁ ହିଁ ପଠାହବ। बात ତମେ तो ସେ सही ଘରର है। ବ୍ଲିଙ୍କିଟ୍ ଆଉ ଜିଓମାର୍ଟ, ଇନଷ୍ଟାମାର୍ଟ ତମେ ଆଗରୁ ହିଁ ସେପଟେ ଆମେ ହିଁ ଥିଲୁ। ତ ଆମକୁ ହିଁ ପଠାହବ, ଯା ସଉଦା ଦୋକାନରୁ ଏଇଟା ନେଇ ଆ ସେଇଟା ନେଇ ଆ। ତ ଆମେ ନେଇକି ଆସିବୁ। ସଉଦା ଦୋକାନ ଯେହେତୁ ଚିହ୍ନା, ସେ ଆମକୁ ଗୋଟେ ଚକୋଲେଟ ଦେଇଥିବ, ଗୋଟେ ମୁଡକି ଦେଇଥିବ ଖାଇବାକୁ, ଆମେ ଖାଇ ଦେଇଥିବୁ। ଜେଜେ ଯେତେବେଳେ 3-4 ଦିନ ପରେ ବିଲ୍ କରିବାକୁ ଯିବେ, ସେଠି ଯେତିକି ଟଙ୍କାର ଆମେ ଆଣିଥିବୁ ତାଠୁ କିଛି ଅଧିକ ଟଙ୍କା ସେ ବିଲ୍ ହେଇଥିବ। ମୁଁ ପଚାରିବି କଣ ଏତେ ଟଙ୍କା? ନା ଏଇଟା ଯାଇଥିଲା ସେଟା ଯାଇଥିଲା, ସେ ହିସାବ ଦେଇଦବ। ଘରକୁ ସେ ବିଲ୍ ଟା ଆସିବ। ଆମକୁ କିଛି ପଚାରିବା ପୂର୍ବରୁ ଆମ ପିଠିରେ ଆଗତୁରା ଖୁନ୍ଦା ବସିବ। ତମେ କାହିଁକି ଏସବୁ ନେଇକି ଆସିଥିଲ? ତମକୁ ତ ସଉଦା ଆଣିବାକୁ କୁହାହେଇଥିଲା, ତମେ କାହିଁକି ମୁଡକି ଚକୋଲେଟ ନେଇକି ଆସିଥିଲ? ନା ଆମେ ଶୁଣିକି ଆଶ୍ଚର୍ଯ୍ୟ, ଆରେ ଆମକୁ ତ ସେ ଖାଇବାକୁ देले, ଆମେ କଣ ଜାଣିଛୁ ଏଟା ବିଲ୍ ହେଇଯିବ ବୋଲି। हे हरि राम कृष्ण जगन्नाथ ମାନେ ବିଜନେस ତ प्रेमानंद ହେଲା ତାଙ୍କର, ये क्या हुआ। କିନ୍ତୁ ଆମେ ଏଠି ମାଡ ଖାଇଲୁ।